କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତରେ ଶ୍ରୀ ଶ୍ରୀ ନାମାଚାର୍ଯ୍ୟ ଶ୍ରୀପାଦ ବାୟାବାବା ମଠରେ ମାଳ ଆଶ୍ରମ ଜୟତଳଙ୍ଗରେ ଗୋଟେ ତାଲାରେ ଠାକୁରଙ୍କ ପୂଜା ବନ୍ଦ। ଭକ୍ତମାନେ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଯାଇ ଫେରୁଥିବା ଦେଖିବାକୁ ମିଳିଛି। ଏଥିରେ ଗୋଷ୍ଠୀ କନ୍ଦଳରୁ ଏହି ଅନୁଷ୍ଠାନରେ ତାଲା ପଡ଼ିଛି। ଏହି ଅନୁଷ୍ଠାନଟି ବହୁତ ପୁରୁଣା ଅଟେ। ମନ୍ଦିରରେ ତାଲା ପକାଇ ଠାକୁରଙ୍କ ନୀତି ମଧ୍ୟ ବନ୍ଦ କରାଯାଇଛି। ଲୋକମାନେ ଭୋଜି କରିବା ପାଇଁ ଆସିଥିଲେ ମଧ୍ୟ ମନ୍ଦିର ଭିତରେ ଭୋଜି କରିବାକୁ ଧମକ ଦିଆଯାଇଥିଲା। ଭୟରେ ଗୋଟେ ବାହାରେ ଭୋଜି କରାଯାଇଥିଲା। ଦେଖିବାକୁ ବାକି ରହିଲା ମନ୍ଦିର ତାଲା କେବେ ଖୋଲିବ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି। ଆମେ ଦ୍ୱନ୍ଦ୍ୱ କରିବୁନୁ, ଆଶ୍ରମ ବସେଇବୁ। ଯଦି ଆଶ୍ରମ ବିଦାୟ କରିଦେବେ, ଆମେ ପଳେଇବୁ। ଯେ ଅଙ୍କୁଶଟାକୁ ଆମେ ଯେ ବାପାର ସମ୍ପତ୍ତି, ବାପାର ଇଜ୍ଜତ, ବାପାର ବାବା ଯେଉଁ ପ୍ରକାର ଯେଉଁ ତାଙ୍କର ଆଇଡ଼ିଓଲୋଜି ଆମେ ରକ୍ଷା କରିବା, ଯଦି ଆମର ଶକ୍ତି ନାହିଁ, ତାହେଲେ ଆମେ ଉପଯୁକ୍ତ ସନ୍ତାନ ନୁହଁ। ଯିଏ ପକେଇଛନ୍ତି, ନିଶ୍ଚିନ୍ତ ଭାବରେ ଦୋଷୀକୁ ଦଣ୍ଡ ଦିଆଯିବ। ଦୋଷୀ ଦଣ୍ଡ ଦିଆଯିବ। ଆମେ ଆଜି ଯେତେ ସେବା ସଂଘର ଆଉ ଶାଖା ସଂଘର ମେମ୍ବର ମାନେ ଅଛନ୍ତି, ସେମାନେ ପ୍ରତିଶ୍ରୁତିବଦ୍ଧ ଯେ ଆମେ ଛାଡ଼ିବୁ ନାହିଁ। ବଞ୍ଚିତ ହୋଇଛନ୍ତି, ରୋଷେଇ କରିଦେଲି। କ'ଣ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ସବୁ, 200 300 କିଲୋମିଟର ଲୋକ ଗାଡ଼ି ଧରିକି ପହଞ୍ଚିନି, ଆଜି ନିରାଶ ହେଇବାକୁ ଫେରିବାକୁ ଚାହୁଁଛନ୍ତି। ଆମେ ବାଧ୍ୟ କରୁଛୁ ବାହାର ପଡ଼ିଆରେ ରୋଷେଇ କରୁ, ଖାଇବାକୁ ଦେଇ ବ୍ୟସ୍ତ ହୁଅନା। ଦୁଇଟା ଗୋଷ୍ଠୀ, ଆମେ ଗୋଷ୍ଠୀ କନ୍ଦଳ କରିବାକୁ ଚାହୁଁନା। ଆମେ କେବଳ ବାବାକୁ ଭଲ ପାଉ, ବାବା ରାଜ୍ୟରେ କାମ କରିବୁ। ଗୋଷ୍ଠୀ ଆମେ ଅନୁଭବ କରୁନୁ ଗୋଷ୍ଠୀ ବୋଲିକିରି। କେମିତି ତାଲା ପଡ଼ିଲା? ଗୋଷ୍ଠୀ କନ୍ଦଳ ଏବେ ଅନୁଭବ ଆପଣ କ'ଣ କରୁଛନ୍ତି? ତାହେଲେ ଆମେ ଅନୁଭବ କରୁଛନ୍ତି, ଗୋଷ୍ଠୀ କନ୍ଦଳ ଭଳିଆ ଅନୁଭବ ହେଉଛି ନା ନାହିଁ? ତେଣୁ ଆମେ ଭାବୁଛୁ ଆଧାରେ ଗୋଟା ପଛରେ କେଉଁ ଶକ୍ତି କାମ କରୁଛି ଯେ ଆମକୁ ହଟେଇ ଦେବା ପାଇଁ। ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ବିରୋଧ କରାଯାଉଛି? ଆମେ ଏପର୍ଯ୍ୟନ୍ତ ଜାଣିନୁ ବିରୋଧ କରାହେଉଛି ବୋଲି। ଆମେ ତ ପହଞ୍ଚି ଦେଖୁଛୁ, ବିରୋଧ ହେଲା ଲାଗୁଛି। ମୁଁ ଦେବକୀ ନନ୍ଦନ ମହାନ୍ତି, ତପନ ବାବୁ ବୋଲି ମୋତେ ସମସ୍ତେ ଡାକନ୍ତି। ମୋର ଏଇ ପାଖ ଗାଁ ବର୍ଦ୍ଧି ମୋ ଘର। 2006 ମସିହାରୁ 2021 ମସିହା ପର୍ଯ୍ୟନ୍ତ ମୁଁ ଏ ମଠର ପରିଚାଳନା ଦାୟିତ୍ୱରେ ଥିଲି ଏବଂ ଟ୍ରଷ୍ଟି ଥିଲି, ସେବା ସଂଘର ଟ୍ରେଜରର ଆଉ କଳ୍ପତରୁ ସଚିନନ୍ଦନ ଟ୍ରଷ୍ଟର ଟ୍ରଷ୍ଟି। 2021 ମସିହାରେ ମୁଁ ଟ୍ରଷ୍ଟରୁ ଅବ୍ୟାହତି ନେଲି। ସେବା ସଂଘର କାର୍ଯ୍ୟକ୍ରମରେ ମୁଁ ସକ୍ରିୟ ଅଂଶଗ୍ରହଣ କରୁଛି। ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ପଛଆଡ଼େ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ଯେଉଁ ପାଚେରୀ ବୁଲିଛି, ଏତେ ସୁନ୍ଦର ଭାବରେ ଯେଉଁ ଗାର୍ଡ଼େନ୍ ସବୁ ତିଆରି ହେଇଛି, ବଗିଚା, ଏସବୁ 2006 ମସିହା ପରଠାରୁ ସ୍ଥାନୀୟ ଆମର ଯିଏ କର୍ମକର୍ତ୍ତା, ଯିଏ ପରିଚାଳନା ଦାୟିତ୍ୱରେ ଥିଲେ ଗୁନୁ ନନା, ତାଙ୍କ ନେତୃତ୍ୱରେ ଏ ସମସ୍ତ ଜିନିଷ, ଆମ୍ବ ଗଛଠାରୁ ଆରମ୍ଭ କରି ପଣସ ଗଛ, ନଡ଼ିଆ ଗଛ ଆଉ ଏ ମନ୍ଦିର ସେ ତିଆରି କରିଛନ୍ତି। ଏସବୁ ଆମରି ତତ୍ତ୍ୱାବଧାନରେ ଶ୍ୟାମାନନ୍ଦ ଦାସ ବାବାଜୀଙ୍କର ଇଏରେ ନେତୃତ୍ୱରେ ଏସବୁ ଜିନିଷ ଆମେ ତିଆରି କରିଥିଲୁ। ଏବଂ 2021 ମସିହାରେ ମୋର ବ୍ୟକ୍ତିଗତ କାରଣରୁ ଗୋଟେ ଅନ୍ୟ ମୋର ନିଜର ଅନ୍ୟ ମଠ ଅଛି, ସେ ଦାୟିତ୍ୱ ନେବା ପାଇଁ ମୁଁ ଏହାକୁ ଛାଡ଼ିଦେଲି। ଆମେ ଆଶା କରୁଥିଲୁ ଯେ ଆକୁ ଆହୁରି ଏମାନେ ଆଗେଇ ନେବେ। ଯେଉଁମାନେ ସବୁ ନୂଆ ଦାୟିତ୍ୱରେ ରହିଲେ, ସେ ଦାୟିତ୍ୱରେ ରହିକି ସେମାନେ ମଠଟାକୁ ଆହୁରି ସୁନ୍ଦର। ନୂଆ ଦାୟିତ୍ୱରେ ପ୍ରେସିଡେଣ୍ଟ ହେଲେ ହୃଦୟନିଧି ମହାନ୍ତି, ସମ୍ପାଦକ ହେଲେ ରବୀନ୍ଦ୍ରନାଥ ମହାନ୍ତି ଆଉ ଅନ୍ୟମାନେ ସବୁ ତାଙ୍କ ସହିତ ସହଯୋଗୀ ଅଛନ୍ତି। ସେମାନେ ନୂଆ ଦାୟିତ୍ୱ ନେଲେ।